ପ୍ରକାଶ ତେମିତି କେବେ କାନ୍ଦେନି, ସେ କାନ୍ଦୁଛି କାହିଁକି? ସେ ତେମିତି କେବେ କାନ୍ଦିବା ପିଲା ନୁହେଁ। ଭାଇ କ'ଣ ହେଲା, ତମେ କାହିଁକି କାନ୍ଦୁଛ? ଏଥର କ'ଣ ପ୍ରକାଶ କହିବେ, କହିବେ ନା କିଛି କହିବିନି? ବହୁତ ବଡ଼ ଭୁଲ କରିଛି। ମୁଁ ଏତେ ଦିନ ହେଲାଣି ମାନଙ୍କୁ ସେ ବିଷୟରେ କିଛି ବି କହିନି। ହେଲେ ଆଉ ନୁହେଁ, ଆଉ ମୁଁ ପାରୁନି। ଆଜି ତମମାନଙ୍କୁ ସବୁ କହିଦେବି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।